ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅଟ୍ରି କୁଆକୁଣ୍ଡ। ଯେଉଁ ଜାଗାରୁ ଆମର ଗରମ ପାଣି ବାହାରୁଛି, ସେଇ ଜାଗାରେ ବର୍ତ୍ତମାନ ମୁଁ ଅଛି। ସେଇ କୂଅ ପାଖରେ ଅଛି। ପିଲାଦିନେ ଲୋକମାନେ ଶଗଡ଼ରେ ଆସନ୍ତି, ଚାଲିକି ଆସନ୍ତି। ବର୍ତ୍ତମାନ ତ ଯୁଗ ପରିବର୍ତ୍ତନ ହେଇଗଲାଣି। ପାଖରେ ଅଛି। ପିଲାଦିନୁ ଆମେ ଶଗଡ଼ରେ ବି ଆସିଛୁ, ଚାଲିକି ବି ଆଇଛୁ, ସାଇକେଲରେ ବି ଆଇଛୁ, ବାପାଙ୍କ ସହିତ ଆସିଛୁ। କିନ୍ତୁ ନନା, ଆଜି ମୁଁ ପଚାରୁଛି ଆପଣଙ୍କୁ, ଏ କୁଆକୁଣ୍ଡର ରହସ୍ୟ ପ୍ରକୃତରେ କ'ଣ? କେମିତି ଏଇଟା ଆରମ୍ଭ ହେଲା? ଏଠୁ କାହିଁକି ଗରମ ପାଣି ବାହାରିଲା? ଆଉ ଏଇଠି କ'ଣ ହେଇଥିଲା? ତ ଆପଣଙ୍କୁ ଟିକେ ନାକୁ ତା ବିଷୟରେ ତ ନିଶ୍ଚିନ୍ତ ଜଣାଥିବ, ତ ଆପଣ ଟିକେ କୁହନ୍ତୁ। କିଛିଟା ବୟାନ ଶୁଣିବେ? ଆଜ୍ଞା। ତ ବାବା, ଯୁଗାନୁକ୍ରମେ ଏ ସତ୍ୟ ଯୁଗର ଜିନିଷ ଇଏ। ଏ ହଟକେଶ୍ୱର ବି ସତ୍ୟ ଯୁଗର। ଇଏ ହଟକେଶ୍ୱର ଯେଉଁ ଆବିର୍ଭାବ ହେଇଛନ୍ତି, ସେ 11 ମୂର୍ତ୍ତି, ଏକାଦଶ ରୁଦ୍ର, ସିଏ ପାତାଳରୁ ବାହାରିଛନ୍ତି ଶିବ। ତାଙ୍କର କିଛି କିଛି ଦୋଷ ଅଭାବ ତାଙ୍କ ପ୍ରତି ଲାଗିଲା। 11 ମନୁ ତପସ୍ୟା କଲେ। ତେବେ 11 ମନୁ ତପସ୍ୟା କଲେ ବ୍ରହ୍ମାଙ୍କ ବରଦାନରେ। ତପସ୍ୟାରେ ବସିଛନ୍ତି ମର୍ତ୍ତ୍ୟରେ। ବ୍ରହ୍ମାଙ୍କ ବରଦାନରେ ସ୍ୱର୍ଗରେ ଦେବତାମାନଙ୍କୁ ତାରକାସୁର ବହୁତ କଲବଲ କରିକି ନିଛତ୍ର କଲା। ଦେବତାମାନଙ୍କୁ ଆଉ ରଖି ବସେଇ ଦେଲା। ସମସ୍ତେ ଗୋଟେ ସଭା କରି ବିଷ୍ଣୁଙ୍କ ପାଖକୁ ଗଲେ। ତାରକାସୁର କେମିତି ମରିବ? ନା, ତାରକାସୁର ସେ କାହାରି ହାତରେ ମରିବନି, କେବଳ ମାରିବେ କାର୍ତ୍ତିକେଶ୍ୱର। ଏସବୁ ହେଇଛି କ'ଣ? ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି। ଏଙ୍କ ନାଁ ହେଉଛି କାମ ଦହନ କୁଣ୍ଡ। ଯେକୌଣସି କାମନା କରି, ସତ୍ୟ ଯୁଗର ଜିନିଷ ଇଏ। ଯେକୌଣସି ମକର ମେଳା ହୋଇ ଲାଖ ଲାଖ ଲୋକ ହୁଅନ୍ତି। ଏ ଯେଉଁ କନ୍ଦର୍ପ ଭସ୍ମ ହୋଇଛନ୍ତି ଶିବଙ୍କ ତ୍ରିଶୂଳ ଘାତରେ, ଏଙ୍କ ନାଁ ହେଉଛି କାମ ଦହନ କୁଣ୍ଡ। ଏ ଜଳରେ ଗାଧେଇ ବୁଡ଼ ପକେଇଲେ ଆଉ ସବୁ ନିବାରଣ ହୋଇ। ଯାହାଙ୍କର ସନ୍ତାନ ନାହିଁ, ଏଠୁ ଗୁଆଟି ଖୋଜିଲେ ସନ୍ତାନ ଲାଭ କରନ୍ତି। ଆଉ ସ୍କିନ୍ ପ୍ରୋବ୍ଲେମ୍, ଚର୍ମ ରୋଗ, ଏଥିରେ ବି ଜଳରେ ଗାଧେଇଲେ ଚର୍ମ ରୋଗ ରହେନି। ହଟକେଶ୍ୱର ଦର୍ଶନ କରି ଲୋକମାନେ ଆନନ୍ଦ ଲାଭ କରିକି, ମକର ମେଳା ହେଉଛି ଗୋଟେ ମାସ, ଲାଖ ଲାଖ ଲୋକ ହୁଅନ୍ତି। ବହୁତ ବିଦେଶ ଲୋକମାନେ ଆସିକି ଦର୍ଶନ କରି ଏ ଜାଗା ଆଉ ହଟକେଶ୍ୱର ଦର୍ଶନ କରି ଏଠି ବୁଡ଼ ପକେଇ ଯାଆନ୍ତି। ଇଏ ହେଉଛି ଏଇ ଜାଗା। ଠିକ୍ ଅଛି ନନା, ତ ଏଇ ଜାଗାର ରହସ୍ୟ ଆମେ ଜାଣିଲୁ। ତ ଆପଣମାନେ ଫ୍ରେଣ୍ଡ ଜାଣିପାରିଲେ, ନନାମାନେ ବି ବସିଛନ୍ତି, ସବୁକିଛି ମୁଁ ଆପଣଙ୍କୁ ଜଣେଇଲି ଆ ବିଷୟରେ। ତ ଆହୁରି ବି ଅନେକ କିଛି ରହସ୍ୟ ଥାଇପାରେ। ପୁଣି ଆମେ ଆଉ ଥରକୁ ଥର ଭିଡ଼ିଓ କରିବା ଦ୍ୱାରା ପୁଣି ଆମେ ଅନ୍ୟ ଜିନିଷ କିଛି ଜାଣିବା। ତ ଆଜି ସମୟ ବହୁତ ମୋ ପାଖେ, ତେଣୁକରି ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।